ମନେ ରଖିବାରେ କାର୍ଯ୍ୟ କରିବାରେ ଗଞ୍ଜାମ ହେଉଛି ଏକ ନମ୍ବର। ଏପରି ଭାବେ କିଛିଦିନ ପକ୍ଷରେ ପ୍ରକାଶ ପାଇଥିବା ବିବୃତ୍ତି ଅନୁସାରେ ଗଞ୍ଜାମରେ ମନରେଗାରେ ନମ୍ବର ୱାନ୍ ହେଇଛି ଗଞ୍ଜାମ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରାସ୍ତା ଦେଖାଇବୁ, ସେ ରାସ୍ତା ଦେଖିଲେ ଆପଣ କହିବେ ଯେ ମନରେଗାରେ କେଉଁଭଳି ଭାବେ ଦୁର୍ନୀତି ହେଉଛି ଆଉ ଗଞ୍ଜାମ କେମିତି ଏକ ନମ୍ବର। ସିଧାସଳଖ ଦେଖିପାରୁଥିବେ ଏ ଦୃଶ୍ୟ, ଇଏ ହେଉଛି ସେ ରାସ୍ତା ଯେଉଁ ରହିଛି ଛତ୍ରପୁର ବ୍ଲକ ହୁମ୍ବର ଗାଁର ଯେଉଁ ରାସ୍ତା ରହିଛି। ଏ ହୁମ୍ବର ଗାଁ ରାସ୍ତାରେ ଯେହେତୁ ବାଇପାସ୍କୁ ଯେଉଁ ରାସ୍ତା ଅଛି, ରାସ୍ତାର ଚିତ୍ର ଦେଖିଲେ ଆପଣ ସହଜ ଅନୁମାନ କରିପାରିବେ ଯେ ମନରେଗାରେ କେଉଁଭଳି ଭାବେ ଦୁର୍ନୀତି କରାଯାଉଛି ଆଉ ଦୁର୍ନୀତିର ଚେର କେମିତି ଲମ୍ବୁଛି। ଏ ଖାଲି ଗୋଟିଏ କଥା ନୁହେଁ, ଏ ରାଜ୍ୟ ସରମାମ ଦେଖିବେ ଯଦି ଏଭଳିଆ ଦୁର୍ନୀତି ଦେଖାଉଛି। ଏ ରହିଲା ସେ ରାସ୍ତା ଯେଉଁ ରାସ୍ତାରେ ଖାଲି ଯେଉଁ ବନ୍ଧର ପଙ୍କ ରହିଛି, ସେ ପଙ୍କ ରହି ରାସ୍ତା ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଚଳଚ କରି ଦେଇଛନ୍ତି। ସେ ସବୁ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ପ୍ରତିଜ୍ଞା ନେବା ଆମେ ଜାଣିବା ଚାହିଁବା। ଆଜ୍ଞା କ'ଣ କହିବେ, ଏ ରାସ୍ତା ଯେଉଁ ଆମେ ଦେଖିଲୁ, ଏ ରାସ୍ତା ଆପଣଙ୍କର ଯେଉଁଭଳି ବନ୍ଧର ପଙ୍କ ପକାଇ ରାସ୍ତା କରିଦେଇଛି, ଲକ୍ଷ ଲକ୍ଷ ଟଙ୍କା ଚଢ଼ ହୋଇଯାଇଛି, କ'ଣ କହିବେ? ବନ୍ଧର ପଙ୍କ ଯାକ ସବୁ ଖୋଳା ହେଉଥିଲା, ବନ୍ଧ ଖୋଳା ହେଉଥିଲା, ସେ ପଙ୍କ ପକାଇକିରି କାଦ ହେଇକିରି ପୁରା ଲୋକ ଯାଇପାରୁନାହାନ୍ତି। ଦୁଇ ଚାରି ଲୋକ ମେଡ଼ିକାଲ ବର୍ତ୍ତମାନ ଗଲେଣି। ଗୋଡ଼ ହାତ କ'ଣ ଅସୁବିଧା ହେଉଛି? ବର୍ଷା ଦିନରେ ବହୁତ ଅସୁବିଧା ହେଉଛି, ପଡ଼ିଯାଉଛନ୍ତି ଲୋକ, ପଡ଼ିଯାଉଛନ୍ତି, ହଁ ଗୋଡ଼ ଖସିକିରି। କ'ଣ କ'ଣ କହିବେ ଆଜ୍ଞା, କ'ଣ କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କ ଆମେ ଦେଖିଲୁ ରାସ୍ତା? ଆଜ୍ଞା ପ୍ରଥମେ ବାଲି ଥିଲା, ବୁଝିଲେ କି? ବାଲି ଥିଲା, ଭଲ ଥିଲା, ଲୋକମାନେ ଯାଉଥିଲେ ଜମିବାଡ଼ି। କିନ୍ତୁ ଜମିର ଏବେ ଯେଉଁ ଅବସ୍ଥା ହେଲାଣି ଲୋକମାନେ, ଏଇଟା ହେଉଛି ମୁଖ୍ୟ ରାସ୍ତାଟା, ବୁଝିଲେ କି? ଜମିକୁ ଯିବା ପାଇଁ ଏଇଟା ମୁଖ୍ୟ ରାସ୍ତା। ଏ ରାସ୍ତା ଯଦି ମରମ ନାହିଁ, କିଛି ନାହିଁ, ସେମିତି ଇଏ ହେଲା, ଗୋଟେ ଇଏ କ'ଣ କଲେ କାଦୁଅ ଆଣି ପକାଇଦେଲେ, ବୁଝିଲେ, ଆଉ ରାସ୍ତାଟା ଟିକେ ୱାଇଡ୍ କରିଦେଇ ଛାଡ଼ିଦେଲେ, ତା'ପରେ ଆଉ କିଛି କାମ କଲେନି। ଆଉ ଗୋଟେ ପ୍ରତି ସେ ଦେଖିବା ଆଜ୍ଞା, ସରକାର କହୁଛନ୍ତି ଯେ ମନରେଗାରେ ଲୋକଙ୍କୁ କାମ ଯୋଗାଇ ଦେଉଛି, ଭଲ କାମ ହେଉଛି, ଗଞ୍ଜାମ ନମ୍ବର ୱାନ୍ ହୋଇଛି ଗୋଟେ। କିନ୍ତୁ ଏ ରାସ୍ତା ଦେଖିଲେ ଆପଣଙ୍କୁ ଗୋଟେ ହେଉନି ଯେ ଯେଉଁ ମନରେଗା ଇଏ ଗୋଟେ ପୁରା ଯୋଜନା ଫେଲ୍ ମାରିଛି? ହଁ, ମନରେଗା ପୁରା ଫେଲ୍ ମାରିଛି, ଆଉ ମନରେଗା ଯୋଜନାର କାମ କି ଏଇଟା? ଏଇଟା କାମ ନୁହଁ, ଚଞ୍ଚ କଥା ହେଇଛି। ହଁ, ନିହାତି ଆରେ କ'ଣ କହିବେ ଆଜ୍ଞା, ଏ ରୋଡ଼ରେ ଆପଣ ମଧ୍ୟ ବିଲ ବାଡ଼ିକି ଯାଉଛନ୍ତି, ଆପଣ ନିତିଦିନିଆ ଯାତ୍ରା, ଇଏ ଯାତା ଯେ ଯେଉଁ ଯାତାୟତ ରାସ୍ତା, ଇଏ କେମିତି ଦେଖୁଛନ୍ତି ସାର୍? ଦେଖିବା, ଇଏ ହେଉଛି ଦୟନୀୟ ଅବସ୍ଥା, ପିଲାରୁ ବୃଦ୍ଧା ବୟସ୍କ ଲୋକମାନେ ବି ଯିବା ଆସିବା କରୁଛନ୍ତି। ପୂର୍ବରୁ ଟିକେ ଭଲ ଥିଲା, ବର୍ତ୍ତମାନ ଯେଉଁ ଦୟନୀୟ ଅବସ୍ଥାରେ ବହୁତ ଦୁର୍ଘଟଣା ବି ଘଟିଲାଣି ଏ ରାସ୍ତାରେ। କାଦ ମାଟି ପକାଇକିରି ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି, ସେ ହେଉଛି ଗୋଟେ ଦୁର୍ନୀତି। ବାଲି ମରମ ପକେଇବା ଜାଗାରେ ଏ କାଦ ମାଟି ପକାଇଛନ୍ତି, ଯାହାଦ୍ୱାରା କି ପିଲାରୁ ବୃଦ୍ଧା ପର୍ଯ୍ୟନ୍ତ ଏଇଠି ଯିବା ଆସିବାଟା ବହୁତ ଅସୁବିଧା ହେଉଛି ବର୍ଷା ଦିନେ। ଆଉ ଏଇଟା କ'ଣ କହିବେ ମଉସା, ଆପଣ ମଧ୍ୟ ଦେଖିଲୁ ଆମେ ମଧ୍ୟ, ଏ ଖାଲି ଗୋଟେ ଦିନିଆ କଥା ନୁହେଁ, ଆପଣ ନିତିଦିନିଆ ରାସ୍ତା, ଏଭଳି ଭାବେ ନିର୍ମାଣ ହେବା କଥା ଏ ରୋଡ଼। କ'ଣ ଏ ରୋଡ଼ରେ ସବୁଦିନ ଆମେ ଯିବା ଆଇବା କରୁଛୁ ଜମି ଉପରକୁ, ଏ ଜମି ଉପରକୁ ରୋଡ଼ରେ ଆଗେ ଯାଉଥିଲୁ, ବାଲି ଥିଲା, ଭଲ ଥିଲା, ଏବେ ଯେଉଁ ଆଙ୍କେ କାମ ଆଣିକିରି ଯେଉଁ ଭଲ ରାସ୍ତା କରିଲି କହିଲେ, ଏ ବନ୍ଧର ପଙ୍କ ଖୋଳା ହେଉଥିଲା, ବଙ୍ଗ ବନ୍ଧ ମାଟି ପକାଇଲେ, ମରମନ ପକାଇବା ଅପେକ୍ଷା ବନ୍ଧ ମାଟି ପକାଇଦେଲେ, ତାପରେ ଆମେ ଆଉ ତାହିଁରେ ଯାଇ ଆଇପାରୁନୁ, ଗୋଡ଼ ହାତ ଭାଗିଯାଉଛି ପଡ଼ିକିରି, ଖସିକିରି ଦୁଇ ଚାରି ଲୋକ ମେଡ଼ିକାଲ ଗଲେଣି ଏବେ ଖସିକିରି, ଗୋଡ଼ ହାତ ପଡ଼ିକିରି ମରମ ପକାଇକିରି, ମୋ ଗୋଡ଼ ମୁଁ ବି ପଡ଼ିକିରି ଆଜ୍ଞା ମୋ ଗୋଡ଼ ଭାଗିଯାଇଛି। ଆଙ୍କେ ପଙ୍କ ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ଉଠାଇକିରି ଖାଉଛନ୍ତି ସିନା, କିନ୍ତୁ ରାସ୍ତା ଭଲ କରିପାରୁନାହାନ୍ତି। ନିହାତି ଆରେ ପ୍ରତିଜ୍ଞା ଶୁଣିଥିଲେ ଯେଉଁ ଗ୍ରାମବାସୀଙ୍କର, ତାଙ୍କର କହିବାର କଥା ହେଲା ଯେ ଏଇ ଯେଉଁ ରାସ୍ତା ରହିଛି, ରାସ୍ତା ପ୍ରଥମେ ବାଲି ଅଞ୍ଚଳ ହେଇଥିଲା, ଯେତେବେଳେ ମନରେଗା ଯୋଜନା ଆସିଲା, ମନରେଗାରେ ଏଠି 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରାଗଲା, ଆଉ ପୁଣି ଥରେ 10 ଲକ୍ଷ ଟଙ୍କା ରାସ୍ତା ଆପଣମାନେ ଦେଖିଲେ, ଆପଣ ଅନୁମାନ କରିପାରିଥିବେ ଯେ ଏଠି କେମିତି ଚଞ୍ଚକତା କରାହେଇଛି ଆଉ ରାସ୍ତା କେଉଁଭଳି ଭାବେ ନିର୍ମାଣ ହୋଇଛି, ଏହା ଆପଣ ସହଜରେ ଅନୁମାନ କରିପାରିଥିବେ। ଛତ୍ରପୁର ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।